ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅବନି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି ଆଜି ଆପଣମାନଙ୍କୁ ପଦିନା ଗଛର ପରିଚୟ ଓ ଦେଶ ଭେଦର ନାମ ପୋଦିନା ଗଛରେ କେତୋଟି ଘରୋଇ ଉପଚାରର ଦୁର୍ଲଭ ଔଷଧ ବତାଇବି ଏହା ବାଲିଆ ଜମିରେ ଲଗାଇଲେ ବଞ୍ଚେ ପତ୍ର ଗୁଡ଼ିକ ତୁଳସୀ ପତ୍ର ପରି ଅଳ୍ପକେ ଦିଶେ ଏହା ସୁଗନ୍ଧଯୁକ୍ତ ହୋଇଥାଏ ଏହାର ଗଛ ଭୂଇଁରେ ଲାଗି ରହିଥାଏ କୌଣସି କୌଣସି ସ୍ଥାନ ଖୁବ୍ ବଢ଼ିଲେ ଉଚ୍ଚରେ ଏକ ଫୁଟରୁ ଅଧିକ ହୋଇନଥାଏ ଏହି ଗଛ ପ୍ରାୟ ସବୁ ସ୍ଥାନରେ ବଞ୍ଚିପାରେ ନାହିଁ ଉତ୍କଳରେ ଏହାକୁ ପଦିନା ହିନ୍ଦୀରେ ପୋଦିନା ଏବଂ ସଂସ୍କୃତରେ ରୋଚନୀ ମାଙ୍ଗଲ୍ୟା ପୁତନୀ ଶିବା ଓ ପ୍ରାଣରକ୍ଷଣୀ ପ୍ରଭୃତି କୁହାଯାଏ ପୋଦିନା ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା ଏହା ସୁଗନ୍ଧଯୁକ୍ତ ସ୍ୱାଦୁରସ ଅତି ଶୀତଳ ରୁଚିକାରକ ଅଗ୍ନିବର୍ଦ୍ଧକ ତୃପ୍ତିପ୍ରଦ ଏବଂ ବାନ୍ତି ପିତ ବାୟୁ ଅରୁଚି ଅଗ୍ନିମାଦ୍ୟ ଅଜୀର୍ଣ୍ଣ ଓ ଝାଡ଼ା ପ୍ରଶମକ ଅଟେ ଏହାର ମାତ୍ରା ଏକ ଅଣା ଠାରୁ ଚାରି ଅଣା ପର୍ଯ୍ୟନ୍ତ ରୋଗରେ ପ୍ରୟୋଗ ବିଧି ନମ୍ବର ୱାନ୍ ପଦିନା ପତ୍ର ସଙ୍ଗରେ କରା ନଡ଼ିଆ ପୁରୁଣା ତେନ୍ତୁଳି ଓ ଜିରା ଲବଣ ଆଦି ଦେଇ ଚଟୁଣି ପ୍ରସ୍ତୁତ କରି ସେବନ କଲେ ଜ୍ୱର ଆଦି ରୋଗୀର ଏବଂ ସୁସ୍ଥ ବ୍ୟକ୍ତିର ତୁଣ୍ଡରେ ରୁଚି ଜନ୍ମେ ତେଣୁ ସେ ଖାଦ୍ୟ ଦ୍ରବ୍ୟକୁ ଖାଇବା ପରେ ଏବଂ ଯାହା ଖାଏ ତାହା সহজরে জীর্ণ হই যায় নম্বর টু পদিপত্র ও শুঠি এ দুই দ্রব্য একত্র বাটি সেথিরে অল্প সৈন্দবলোবণ মিশাই সেবন কলে সমস্ত প্রকার আমদোষ নারিত হুয়ে নাল রক্ত ঝাড়ার এক ব্যবহার কলে ବିଶେଷ ଉପକାର ମିଳିଥାଏ ନମ୍ବର ଥ୍ରୀ ଅଜୀର୍ଣ୍ଣ ଦୋଷରୁ ଯେଉଁ ଲୋକ ବହୁ କଷ୍ଟ ଲଗୁଥିବ ସେ ବ୍ୟକ୍ତି ପୋଦିନା ପତ୍ରକୁ ବାଟି ସେଥିରେ କେବଳ ଅଳ୍ପ ସୈନ୍ଦଭବ ଲୁଣ ମିଶାଇ କେତେଥର ସେବନ କଲେ ଅଜୀର୍ଣ୍ଣ ଦୂରୀଭୂତ ହୋଇଯାଏ ନମ୍ବର ଫୋର୍ গোলমরিচ সঙ্গে এর পত্র বাটি সেবন কলে নাল রক্ত ঝাড়া অজীর্ণ ঝাড়া পেট বায়ু বায়ুশ কৃমি উদরময় বান্তি ও ভোজনরে অরুচি প্রভৃতি নিবারিত হুয়ে নম্বর ফাইভ কঞ্চা হলদী বা দেশি হলদী বটারু। অল্প নিয়ে সে পত্র রস মিশাই শিশু মানুষ অল্প অল্প সেবন করাইলে সেমান কৃমি অজীর্ণ পেট ফাঁপি পেট কামুড়িবা প্রভুতি সমস্ত প্রকার পেট রোগ এবং যাবতীয় প্রকার চর্মরোগ ভালো হয়ে যায় নম্বর সিক্স পত্র সৈন্ধব লুণ ও জিরা এ তিনি দ্রব্যু একত্র বাটি সেবন কলে সমস্ত প্রকারর ঝাড়া বা মুন্ড ব্যথা অজীর্ণ অগ্নিম্য অ দাহ তৃষ্ণা শূল পিত ও আমাশয় প্রভৃতি অল্প সময় মধ্যে নিবারিত হয়ে থাকে এণু পুদি চিনিবা দরকার পোদি ব্যবহার জানিবা দরকার এবং এখন অতি সহজরে উপচার করিবা পড়ে আপন মানকু এই ভিডিওটি ভালো লাগিলে লাইক করন্তু, সেয়ার করু সবস্রাইব করত ও অধিক পাই ডেসপ্রেশন খলন্তু বা পডন্তু ধন্যবাদ